ଭାଇନା ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବିଷୟରେ ଟିକେ କିଛି କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶମ୍ଭୁ। ଭଗବାନ ମହାପ୍ରଭୁ ଜଗଦୀଶ୍ୱର ଯୋଗେଶ୍ୱରଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ କୃପା ଭିକ୍ଷାରୁ ଆୟୋଜିତ ହୋଇଥିଲା ମା ଗ୍ରାମଦେବୀ ଚାଇଶ୍ୱରୀଙ୍କର ଏବଂ ମା ମଙ୍ଗଳା ବୁଢ଼ୀଙ୍କର ନୂତନ ପ୍ରାସାଦ। ଏ ସମସ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହେବା ପରେ ଆଜିର କାର୍ଯ୍ୟକ୍ରମ ବାକି ରହିଥିଲା, ଯାହାକି ପୁରାତନ ମନ୍ଦିରର ଏଇ ଜାଗାକୁ ଆମେ ସଫା କରିବା ପାଇଁ ପୂର୍ବରୁ କଥାବାର୍ତ୍ତା ହେଇଥିଲେ। ତେଣୁ ତା ସମ୍ପର୍କରେ ଆମେ ବୁଦ୍ଧିଜୀବୀମାନଙ୍କ ସହ କଥା ହେବା ପରେ ସମସ୍ତେ କହିଲେ ଯେ ଟିକିଏ ପଣା ଏବଂ ଧୂପ ଦୀପର ବ୍ୟବସ୍ଥା କରିକିରି ତାକୁ ଭଙ୍ଗାଭଙ୍ଗିର କାର୍ଯ୍ୟକ୍ରମ ଆରମ୍ଭ କରିବ। ତେଣୁ ସେ କଥା ବର୍ତ୍ତମାନ ଆରମ୍ଭ କରାଯାଉଛି। ସମସ୍ତଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ ସମ୍ମାନ ରହିଲେ ଆମେ ଏମିତି ଆଗକୁ ଯିବା। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବାଗେଇ ଯିବା ତାରା ବାହାରିଛି। ବନସ୍ପତିର ସତ୍ପୂର୍ଣ୍ଣ ଗନ୍ଧାଢ୍ୟଂ ସୁମନୋହରମ୍ ଆଗ୍ର୍ୟଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାମ୍। ବାହାର ଦେଇଦେଉନୁ, ଭାଙ୍ଗିଆ ନା ଭିତରଟା ବାହାର ଭିତରେ କିନ୍ତୁ ପଣାଟା ଦେଇଦେଇଛି ଭିତରେ। ଛୋଟ ଶାବଳଟା ନେଇକି ଆଇଲୁ। ବଡଟା ବା ଥିଲା ବା ବଡଟା ବୋଧେ ଦୀପ ଆସିଛି ନା ଆଣିଛନ୍ତି ନା କଣ? ପଚାରିଦେଲେ ନେଇଯା ତାଙ୍କ ଘରୁ। ପୁଷ୍ଟି ପୁଷ୍ଟିକରମ୍ ପୁଷ୍ଟି ସ୍ନେହ ପରମ ଲାଭ ଓମତିଷ୍ଠ ପୁରୁଷେ କିନ୍ତୁ ସୂର୍ଯ୍ୟ ଭଗବତୀ ସ୍ୱାହା ଅସ୍ତ୍ର ଦେବତା बोला आनंद एक बार हरि बोलो।